ମୁଁ ହେଉଛି ସୁଷମା ସାହୁ, ଉଲିସିରକା ପ୍ରାଥମିକ ବିଦ୍ୟାଳୟର କନିଷ୍ଠ ଶିକ୍ଷୟିତ୍ରୀ। ଆଜି ଆମେ ଗଣିତ ବହିର ପରିସୀମା ମାପିବା ବିଷୟରେ ପଢ଼ିବା ପୂର୍ବରୁ ଆମେ ଗୋଟିଏ ଗପ ଶୁଣିବା। ଗୋଟିଏ ଛୋଟିଆ ଜଙ୍ଗଲର ପାଦଦେଶରେ ନରହରିପୁର ଗାଁଟିଏ ଥିଲା। ଜଙ୍ଗଲ ନିକଟ ଗାଁ ମୁଣ୍ଡ ଗହୀର ଭିତରେ ଦୁଇଟି ବଡ଼ ବଡ଼ ପୋଖରୀ ଥିଲା। ଗୋଟିଏ ପୋଖରୀ ହେଉଛି ହୀରାସାଗର ଓ ଆର ପୋଖରୀଟି ହେଉଛି ମୋତିସାଗର। ଜଙ୍ଗଲ ବୁଦା ଭିତରେ ରହୁଥିଲେ ଗୋଟିଏ ଠେକୁଆ ଓ ଗୋଟିଏ କୋକିଶିଆଳ। ସେ ଦୁହେଁ ଭାରି ଭଲ ସାଙ୍ଗ ଥିଲେ। ପ୍ରତିଦିନ ସକାଳୁ ଠେକୁଆ ଆସୁଥିଲା ହୀରାସାଗର ଓ କୋକିଶିଆଳ ଆସୁଥିଲା ମୋତିସାଗର ହୁଡ଼ାକୁ। ସେମାନେ ଏହି ଦୁଇଟି ପୋଖରୀ ହୁଡ଼ାରେ ବୁଲି ନିଜର ଖାଦ୍ୟ ସଂଗ୍ରହ କରୁଥିଲେ। ବେଳେବେଳେ ଏକାଠି ହୋଇ ଗପସପ କରୁଥିଲେ। ଦିନେ କୋକିଶିଆଳ ତା ସାଙ୍ଗକୁ କହିଲା, ମୁଁ ପ୍ରତିଦିନ ତୁମ ଅପେକ୍ଷା ଅଧିକ ବାଟ ବୁଲୁଛି। ଠେକୁଆ କହିଲା, ନା ନା, ମୁଁ ତୁମ ଅପେକ୍ଷା ବେଶୀ ବାଟ ବୁଲୁଛି। କଥା ଛିଣ୍ଡିଲା ନାହିଁ। ଦୁଇ ଜଣଙ୍କ ଭିତରେ କଜିଆ ଆରମ୍ଭ ହୋଇଗଲା। ତେଣୁ ଠିକ୍ କଥା ଜାଣିବା ପାଇଁ ଦୁହେଁ ମିଶି ଚତୁର ବିଲୁଆ ନନା ପାଖକୁ ଗଲେ। ବିଲୁଆ ନନା କହିଲା, ଠିକ୍ ଅଛି, ମୁଁ ତୁମ ଦୁଇ ଜଣଙ୍କ କଥା ବୁଝିବି। ବିଲୁଆ ନନା ବଡ଼ ମାପଫିତାଟିଏ ଧରି କହିଲେ, ଚାଲ ଉଭୟ ପୋଖରୀର ହୁଡ଼ାର ଲମ୍ବ ବା ଦୈର୍ଘ୍ୟକୁ ଆମେ ମାପିବା। ଦୁଇ ଜଣ ବିଲୁଆ ନନାକୁ ଧରି ଆସିଲେ। ଚାରିପଟ ହୁଡ଼ାର ଦୈର୍ଘ୍ୟ ମିଶାଇ ଦେଲେ ତୁମମାନଙ୍କ ଭିତରୁ କିଏ କେତେ ବାଟ ବୁଲୁଛ ଜଣାପଡ଼ିବ ବୋଲି ବିଲୁଆ ନନା ସେ ଦୁଇ ଜଣଙ୍କୁ ବୁଝାଇ ଦେଲେ। କିଏ ଅଧିକ ବାଟ ବୁଲୁଛ ଚାଲ ଦେଖିବା। ଏହାପରେ ଦୁଇ ଜଣ ବିଲୁଆ ନନାକୁ ଧରି ଆସିଲେ। ଠେକୁଆ ଓ କୋକିଶିଆଳଙ୍କ ସହାୟତାରେ ପୋଖରୀ ଦୁଇଟିର ହୁଡ଼ାମାନଙ୍କ ଦୈର୍ଘ୍ୟ ମାପ କରି ବିଲୁଆ ନନା ପ୍ରତି ପୋଖରୀର ହୁଡ଼ାର ଦୈର୍ଘ୍ୟ ହିସାବ କରି କହିଦେଲେ। କହିଲେ, ହୀରାସାଗର ପୋଖରୀର ଚାରିପାଖ ହୁଡ଼ା ଦୈର୍ଘ୍ୟର ସମଷ୍ଟି ହେଉଛି 130 ମିଟର ଯୋଗ 280 ମିଟର ଯୋଗ 125 ମିଟର ଯୋଗ 295 ମିଟର ମିଶିକି ହେଲା 830 ମିଟର। ତ ଏଠୁ ଜଣାପଡ଼ିଲା ଠେକୁଆ ପ୍ରତିଦିନ ବୁଲୁଥିଲା 830 ମିଟର। ତାପରେ ଗଲେ ମୋତିସାଗର ଚାରିପାଖ ହୁଡ଼ା ମାପିବା ପାଇଁ। ମୋତିସାଗର ଚାରିପାଖ ହୁଡ଼ାର ଦୈର୍ଘ୍ୟର ସମଷ୍ଟି ହେଲା 140 ମିଟର 275 ମିଟର 120 ମିଟର ଓ 260 ମିଟର। ଏହି ସବୁକୁ ଯୋଗ କରିକି ବିଲୁଆ ନନା କହିଲା, ମୋତିସାଗର ହୁଡ଼ାର ଦୈର୍ଘ୍ୟର ସମଷ୍ଟି ହେଉଛି 795 ମିଟର। ତେଣୁ କୋକିଶିଆଳ ପ୍ରତିଦିନ ବୁଲୁଛି 795 ମିଟର। ଏଥିରୁ କୁହ କିଏ ଅଧିକ ବାଟ ବୁଲ? ଠେକୁଆ କହିଲା, କହୁଥିଲି ନା ବିଲୁଆ ନନା, ମୁଁ ବେଶୀ ବାଟ ବୁଲେ ବୋଲି। ତ ଏଥିରୁ ପିଲେ ଆମେ ଜାଣିଲେ ପୋଖରୀର ଯେତେବେଳେ ଆମେ ତା'ର ପରିସୀମା ମାପିଲେ, ପରିସୀମା ମାନେ ଏଠି କ'ଣ ବୁଝିଲେ? ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା ବୋଲି ଆମେ କହୁ। ତ ଆମେ ବୁଝିବା ପ୍ରଥମେ ଆବଦ୍ଧ ଚିତ୍ର କ'ଣ? ଆବଦ୍ଧ ଚିତ୍ର ହେଉଛି ଯେଉଁ ଚିତ୍ରଟି ବାହୁ ବା ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ହୋଇକି ଯେଉଁ କ୍ଷେତ୍ରଟି ରହିଥିବ। ଆଉ କେତୋଟି ଚିତ୍ର ଦେଖିଥାଉ ଯେଉଁ ଚିତ୍ର ଆବଦ୍ଧ ନ ହୋଇ ମୁକ୍ତ ଭାବରେ ଥାଏ। ତ ଏବେ ଆମେ ଦେଖିବା କେତୋଟି ଆବଦ୍ଧ ଚିତ୍ର ଆଉ କେତୋଟି ମୁକ୍ତ ଚିତ୍ର। ଏଥିରୁ ଚିହ୍ନଟ କର କେଉଁମାନେ ଆବଦ୍ଧ ଚିତ୍ର ଅଟନ୍ତି ଆଉ ଆମେ ତା'ର ପରିସୀମା ନିର୍ଣ୍ଣୟ କରିପାରିବା ଏବଂ କେଉଁମାନେ ଆବଦ୍ଧ ଚିତ୍ର ନୁହନ୍ତି ବା ମୁକ୍ତ ଚିତ୍ର ଅଟନ୍ତି ସେମାନଙ୍କର ଆମେ ପରିସୀମା ବାହାର କରିପାରିବା ନାହିଁ। ତ ଏବେ ଜାଣିଲା ଆବଦ୍ଧ ଚିତ୍ର ଆଉ ମୁକ୍ତ ଚିତ୍ର କ'ଣ ଆଉ ସେମାନଙ୍କର ଭିତରୁ ଆମେ କାହାର ପରିସୀମା ବାହାର କରିପାରିବା। ପିଲାମାନେ, ବଡ଼ ବଡ଼ କ୍ଷେତ୍ରର ଲମ୍ବ ଚଉଡ଼ା ମାପିବା ପାଇଁ ଆମେ ମିଟରର ଏକକ ବ୍ୟବହାର କରିଥାଉ, କିନ୍ତୁ ଛୋଟିଆ ଛୋଟିଆ କ୍ଷେତ୍ର ବା ଛୋଟିଆ ଅଞ୍ଚଳର ଲମ୍ବ ମାପିବା ପାଇଁ ଆମେ ସେଣ୍ଟିମିଟର ଏକକର ବ୍ୟବହାର କରିଥାଉ। ବର୍ତ୍ତମାନ ମୁଁ ତୁମକୁ କେତୋଟି ଚିତ୍ର ଦେବି।
से चित्रर बाहुमानंकर दैर्घ्य मापी से चित्र गुड़िकर परिसीमा निर्णय करिब। प्रथमे ए चित्र देखुच क ख ग गोटे त्रिभुज अटे। एही त्रिभुजर तीनोटी बाहुर दैर्घ्य मापिबा आउ ताहार परिसीमा आमे निर्णय करिबा। प्रथमे माप क ख बाहुर दैर्घ्य केते, तापरे जीवा ख ग बाहुर दैर्घ्य केते, एहा परे जीवा क ग बाहुर दैर्घ्य केते। एही तीनोटी बाहुर दैर्घ्यर समष्टि आमे बाहर करदेला परे आमे पाइबा क ख ग त्रिभुजर परिसीमा। एहीपरि पिलामाने तुमे आहुरी अनेक आबद्ध चित्रर परिसीमा निर्णय करि पारिबो। एबे मु तुमको केतोटी चित्र देउछि, जहार परिसीमा तुमे निजे करिकी देखाइबो।